ଆଜି ମୁଁ ସେୟାର କରିବି ପରଫେକ୍ଟ ମାପ ସହିତ ସଫ୍ଟ ବୁନ୍ଦି ଲଡୁର ରେସିପି। ଆଗକୁ ଜନ୍ମାଷ୍ଟମୀ, ଗଣେଶ ପୂଜା ଆସୁଛି। ଆଉ ଆପଣମାନେ ତ ଜାଣିଥିବେ, ଲଡୁ ହେଉଛି ବାଲଗୋପାଲ ଆଉ ଗଣେଶ ଠାକୁରଙ୍କର କେତେ ଫେଭରାଇଟ୍। ସେ ବି ପୁଣି ହାତରେ ତିଆରି ଘର ବନା ଲଡୁ ଯଦି ଭୋଗ ଲଗାଯାଏ, ଗୋଟେ ଅଲଗା ପ୍ରକାର ଖୁସି ଲାଗିଥାଏ ଆଉ ମନକୁ ବି ଶାନ୍ତି ଲାଗିଥାଏ। ତେବେ ଏଥର ପୂଜାରେ ମାର୍କେଟରୁ ନ କିଣି ଘରେ ସହଜରେ ବନାନ୍ତୁ ପୁରା ଗୋଲ ଗୋଲ ବୁନ୍ଦି ଲଡୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ହେଲୋ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ବୁନ୍ଦି ଲଡୁ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ବେସନ। ତ ତା ପାଇଁ ବେସନକୁ ପ୍ରଥମେ ଛାଣି ନେବା, ଯାହାଦ୍ୱାରା ବେସନ ପୁରା ହାଲକା ହେଇଯିବ ଆଉ ଲମ୍ପସ୍ ମଧ୍ୟ ରହିବ ନାହିଁ। ଯେତେବେଳେ ଏହାର ବଟର ବନେଇବା, ବହୁତ ହିଁ ଭଲ ହେବ। ତ ମୁଁ ଏଠି 1 କପ୍ ବେସନ ନେଇଛି। ଗ୍ରାମରେ ପାଖାପାଖି 250 ଗ୍ରାମ ହେବ। ମୁଁ ଏଠି ମେଜରିଂ କପ୍ରେ ମାପ କରିକି ନେଇଛି। ଆପଣ ଚାହିଁଲେ ଯେକୌଣସି ଗ୍ଲାସ୍ ହେଉ କିମ୍ବା ବାଉଲ୍ ଗୋଟେ ନେଇ ସେଟ୍ ମଧ୍ୟ କରିପାରିବେ, ସେଇଟାର ମାପିକି ନେବେ। ବେସନକୁ ଛାଣି ନେଲି। ଏବେ ଏହାର ଗୋଟେ ବ୍ୟାଟର ବନେଇବା। ତ ବ୍ୟାଟର ବନେଇବା ପାଇଁ ସେହି ମେଜରିଂ କପ୍ରେ 1 କପ୍ ପାଣି ମଧ୍ୟ ନେଇଛି। ପାଣିକୁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଦେଇ ଗୋଳାଇ ନେବା, ଯାହାଦ୍ୱାରା ଲମ୍ପସ୍ ରହିବନି ଆଉ ବେସନ ବହୁତ ଭଲ ଭାବରେ ଗୋଳେଇ ହେଇଯିବ। ପାଣି ଜମା ବି ବେଶୀ ଦେବେନି, ହେଲା। ଏହାଦ୍ୱାରା ବ୍ୟାଟରର କନସିଷ୍ଟେନ୍ସି ପରଫେକ୍ଟ ହେବ। ଏଇଠି ବ୍ୟାଟରକୁ 1 କପ୍ ପାଣି ଲାଗିଥିଲା। ମୋତେ ଗୋଟେ 2 ଚାମଚ ପାଖାପାଖି ଅଧିକ ମଧ୍ୟ ଲାଗିପାରେ, ସେଇଟା ବେସନର କ୍ୱାଲିଟି ଉପରେ ଡିପେଣ୍ଡ କରେ। କିନ୍ତୁ ମୋତେ ଏଠି ପୁରା 1 କପ୍ ପାଣି ହିଁ ଲାଗିଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ବ୍ୟାଟରର କନସିଷ୍ଟେନ୍ସିଟା କେମିତି ରହିବା ଦରକାର। ଯଦି ବେସନର କନସିଷ୍ଟେନ୍ସି ପରଫେକ୍ଟ ରହିବ, ତାହେଲେ ବୁନ୍ଦି ବି ମଧ୍ୟ ଆମର ପରଫେକ୍ଟ ବନିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଆମେ ଏଥିରେ କୌଣସି ବେକିଂ ସୋଡ଼ା କି ବେକିଂ ପାଉଡର ୟୁଜ୍ କରିବାନି। ବ୍ୟାଟରକୁ ଭଲ ଭାବରେ 5-7 ମିନିଟ୍ ଗୋଳାଇ ନେବା। ବ୍ୟାଟର ଆମର ଏକଦମ ଏବେ ରେଡି ହେଇଗଲା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଉପରୁ ଯେତେବେଳେ ମୁଁ ୟାକୁ ପକଉଛି, ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି ପଡୁଛି, ପୁରା ପତଳା ଅଛି। ଏମିତି ହିଁ ପତଳା ରଖିବେ। ଲାଷ୍ଟରେ ପୁରା ଗୋଳେଇ ପୁରା ଡ୍ରପ୍ ହେଇକି ଏମିତି ପଡୁଛି, ତାହେଲେ ଜାଣିବେ ବ୍ୟାଟରଟି ଆମର ପୁରା ପରଫେକ୍ଟ ବନିଛି। ଏବେ ଏଇ ବ୍ୟାଟରରୁ ଗୋଟେ ବାଉଲକୁ ବାହାର କରିନେଇଛି, ଯାହାଦ୍ୱାରା ଆମେ ଏଥିରେ ରେଡ୍ ଫୁଡ୍ କଲର ମିଶେଇବା। ଆପଣ ଚାହିଁଲେ ଗ୍ରୀନ୍ ଫୁଡ୍ କଲର ମଧ୍ୟ ଦେଇପାରିବେ। ଯଦି କଲରଫୁଲ୍ ବୁନ୍ଦି ଦରକାର ନାହିଁ, ତାହେଲେ ନର୍ମାଲ ବୁନ୍ଦି ମଧ୍ୟ ଆପଣମାନେ ରଖିପାରିବେ। ବାକି ଟେଷ୍ଟ ସବୁର ସମାନ ରହିବ। ଏଇଠି ଦେଖନ୍ତୁ, ବାଉଲକୁ ଟ୍ରାନ୍ସଫର କରି ଫୁଡ୍ କଲର ଦେଇ ଭଲ ଭାବରେ ଗୋଳେଇ ନେଇଛି। ପ୍ଲେନ୍ ବୁନ୍ଦିର କ୍ୱାଣ୍ଟିଟି ଅଧିକ ରଖିଛି ଆଉ ରେଡ୍ ବୁନ୍ଦିର କ୍ୱାଣ୍ଟିଟି କମ୍ ରଖିଛି। ତ ଏମିତି ଗୋଟେ ଗୋଟେ ରଖିଲେ ବହୁତ ସୁନ୍ଦର, କଲରଫୁଲ୍ ରଖିଲେ ଟିକେ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣଙ୍କ ଇଚ୍ଛା ଅନୁସାରେ କ୍ୱାଣ୍ଟିଟି କମ୍ ଅଧିକା ମଧ୍ୟ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେତେ ଥର ଆପଣ ବୁନ୍ଦିକୁ ଛାଣିବେ, ତାହା ଆଗରୁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବେ, ତାପରେ ଛାଣିବା। ମୁଁ ତ ଏଠି ବୁନ୍ଦି ଛାଣିବା ପାଇଁ କୌଣସି ଛାଞ୍ଚର ବ୍ୟବହାର କରିନାହିଁ। ଏମିତି ଗୋଟେ ଚାମଚ ନେଇଛି। ଏହି ଚାମଚଟା ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତା ଛଡ଼ା ଯଦି ବୁନ୍ଦି ବନେଇବାର ଛାଞ୍ଚ ଅଛି, ତାହାର ୟୁଜ୍ ମଧ୍ୟ ଆପଣମାନେ କରିପାରିବେ। ଯଦି ନାହିଁ, ଏହି ଚାମଚ ମଧ୍ୟ ୟୁଜ୍ କରିପାରିବେ। ବହୁତ ବଢ଼ିଆ, ଏହି ଚାମଚରେ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଆଉ ଆପଣ ଯେତେ ଥର ବୁନ୍ଦି ଛାଣିବେ, ଚାମଚକୁ ଗୋଟେ କପଡ଼ାରେ କ୍ଲିନ୍ କରି ଚାଲୁଥିବେ। ତ ମୁଁ ଏଠି ବୁନ୍ଦି ଛାଣିବା ପାଇଁ ତେଲ କରେଇରେ ବସି ଦେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଦେଖିପାରୁଥିବେ, ଅଳ୍ପ ଟିକେ ବ୍ୟାଟରକୁ ପକେଇ ଦେଖିଲେ ସାଙ୍ଗେ ସାଙ୍ଗେ ଉପରକୁ ଆସିଗଲା। ଏମିତି ଗରମ ତେଲ ଆମକୁ ଦରକାର ଆମ ବୁନ୍ଦି ଛାଣିବା ପାଇଁ। ତ ଏବେ ଦେଖନ୍ତୁ, ଆମେ ଯେଉଁ ଛାଞ୍ଚ ନେଇଛେ, ତେଲରେ ଟିକେ ଜଷ୍ଟ ଉପରକୁ ରଖିବେ, ମାନେ କରେଇର ଟିକେ ଉପରକୁ ରଖିବା, ପୁରା ପାଖ ପାଖକୁ ରଖିବେନି। ଦେନ୍ କ'ଣ ହେବ? ବ୍ୟାଟର ପୁରା ଡ୍ରପ୍ ଡ୍ରପ୍ ହେଇ ତେଲରେ ପଡ଼ିବ ଆଉ ଆପଣଙ୍କ ବୁନ୍ଦି ପୁରା ଗୋଲ ଗୋଲ ହେବ। ଏଇଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଗୋଲ ଗୋଲ ବୁନ୍ଦି ଆମର ପଡ଼ିଲା। ନେକ୍ସଟ ବ୍ୟାଟରକୁ ଦେବା ପୂର୍ବରୁ ଛାଞ୍ଚକୁ ଭଲ ଭାବରେ ପୋଛି ନେବା, ଯାହାଦ୍ୱାରା ବ୍ୟାଟର ପରଫେକ୍ଟ ଗୋଲ ଗୋଲ ହେଇ ତେଲରେ ପଡ଼ିଛି। ଯଦି କ୍ଲିନ୍ ନ କରିବେ, ବ୍ୟାଟର ଭଲସେ ପଡ଼ିବନି ଆଉ ବୁନ୍ଦି ବି ମଧ୍ୟ ଗୋଲ ଗୋଲ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ସବୁ ବୁନ୍ଦିକୁ କିଛି ସମୟ ରଖିଲା ପରେ କ୍ରିସ୍ପି ହେଇଯିବ। ତାପରେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସବୁ ବୁନ୍ଦିକୁ ଏମିତି ତେଲରେ ଛାଣି ସାରିଲା ପରେ ପୁଣି ଥରେ ଗ୍ୟାସର ଫ୍ଲେମ୍କୁ ହାଇ କରି ସେମ୍ ପ୍ରୋସେସରେ ଛାଣି ନେବା। ହଁ, ଗୋଟେ ବଡ଼ ଚାମଚ ବ୍ୟାଟର ହିଁ ଦେବେ, ଜମାରେ ବି ଅଧିକ ଦେବେନି। ବେଶୀ ବ୍ୟାଟର ଦେଲେ କ'ଣ ହେବ ନା, କରେଇରେ ଜାଗା ହେବନି, ବୁନ୍ଦି ଗୁଡ଼ାକ ଲାଗି ଲାଗି ରହିବ। ଯଦି ବଡ଼ କରେଇ ନେଉଛନ୍ତି, ଅଧିକା ତେଲ ନେଉଛନ୍ତି, ଛାଞ୍ଚ ଯଦି ବି ବଡ଼ ନେଉଛନ୍ତି, ତାହେଲେ ଅଧିକ ବ୍ୟାଟର ଆପଣମାନେ ନେଇପାରିବେ। ପ୍ରଥମେ ବ୍ୟାଟରକୁ ଦେବା, ଗ୍ୟାସର ଫ୍ଲେମ୍କୁ ହାଇ କରିବେ, ଦେନ୍ ମିଡ଼ିୟମରୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବେ। ଜମା ବି ବେଶୀ ସମୟ ଲାଗିବନି, ମାତ୍ର 30ରୁ 40 ସେକେଣ୍ଡ ଲାଗିବ। ଦେଖିପାରୁଥିବେ, ସବୁ ବୁନ୍ଦି କେତେ ଗୋଲ ଗୋଲ ଆଉ କ୍ରିସ୍ପି ମଧ୍ୟ ବନିଛି। ସବୁ ବୁନ୍ଦିକୁ ଛାଣି ନେବେ। ତ ତ ଦେଖନ୍ତୁ, ମୁଁ ଏଠି ରେଡ୍ କଲର୍ ବୁନ୍ଦିକୁ ମଧ୍ୟ ଛାଣି ନେଇଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେନି। ଆଉ ଏମିତି ନ୍ୟୁ ରେସିପି ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ୍ ସହ ଜଡ଼ିତ ରହିବା ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏଠି ବୁନ୍ଦି ସବୁକୁ ପୁରା ରେଡ଼ି କରି ନେଇଛି। ସବୁକୁ ଭଲ ଭାବରେ ମିଶାଇ ସାଇଡ଼୍ରେ ରଖିଦେବା। ଦେନ୍ ଚିନି ଶିରା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ଦେଇଛି। ସେହି ସେମ୍ କପ୍ରେ ଯେତିକି ବେସନ ନେଇଥିଲେ, ସେମ୍ 1 କପ୍ ଚିନି ମଧ୍ୟ ନେବା ଆଉ ସେହି କପ୍ରେ 1 କପ୍ ପାଣି ମଧ୍ୟ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଭଲ ଭାବରେ ଚିନିକୁ ମେଲ୍ଟ କରିବା ଯାଏଁ ୱେଟ୍ କରିବା। ଏଇଠି ଯେଉଁଠି ଆମେ ଯେଉଁ କପ୍ରେ ଆମେ ବେସନ ନେଇଥିଲେ, ସେଇ କପ୍ରେ ଚିନି ପାଣି ନେଲେ ତାହାର କ୍ୱାଲିଟି, କ୍ୱାଣ୍ଟିଟି ଆମର ସେମ୍ ହିଁ ରହିବ। ମାନେ 1 କପ୍ ରହି ୱାନ୍ ୱାନ୍ କପ୍ ପାଖାପାଖି ବେସନକୁ ସବୁ ହିସାବ ଆମର ଠିକ୍ଠାକ୍ ରହିବ, ଯାହାଦ୍ୱାରା ରେସିପି ମଧ୍ୟ ଆମର ପରଫେକ୍ଟ ହେବ। ଚିନି ସବୁ ମିଶି ସାରିଲା ପରେ ଆମେ ଏଇଠି ଗୋଟେ ପିଞ୍ଚ ଲୁଣ ଦେବା, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତାହା ସହିତ ମୁଁ ଏଠି ନେଇଛି ତିନିଟା ଗୁଜୁରାତି। ଆପଣ ଚାହିଁଲେ ଗୁଜୁରାତିକୁ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ଗୁଜୁରାତି ଦେଲେ ବହୁତ ହି ସୁନ୍ଦର ବାସ୍ନା ଆଉ ଗୋଟେ ଭଲ ଫ୍ଲେଭର ଆସିବ। ୟାକୁ ମିଶେଇକି 3-4 ମିନିଟ୍ ଫୁଟାଇବା ମିଡ଼ିୟମ୍ ଫ୍ଲେମ୍ରେ। ଆମର ଚିନି ଶିରା ଆମକୁ ବେଶୀ ମୋଟା କରିବାର ନାହିଁ। ଏମିତି ଆମେ ଯେମିତି ଗୋଲାପ ଜାମୁନ ପାଇଁ ଶିରା ପ୍ରସ୍ତୁତ କରିଥାଉ, ସେମିତି ହିଁ ବାସ୍ ରହିବ। ଆମକୁ ଦୁଇ ତାର କି ତିନି ତାର ବିଶିଷ୍ଟ ଆବଶ୍ୟକତା ନାହିଁ। ଏବେ ସବୁ ବୁନ୍ଦିକୁ ଶିରାରେ ପକେଇ ସାରିଲା ପରେ କିଛି ଭାଜି ରଖିଥିବା ଚାରୁ ମଗଜ ଆଉ ମୁଁ କିଛି ଆଲମଣ୍ଡ ନେଇଛି। ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ସବୁକୁ ଶିରାରେ ପକେଇ ସାରିଲା ପରେ ବୁନ୍ଦିକୁ ମଧ୍ୟ ଆମେ ପକେଇଦେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 3ରୁ 4 ମିନିଟ୍ ଭଲ ଭାବରେ ବୁନ୍ଦିକୁ ଗୋଳାଇ ନେବା, ଯାହାଦ୍ୱାରା ଆମର ବୁନ୍ଦି ପୁରା ଶିରାକୁ ଭଲ ଭାବରେ ସକ୍ କରିବ ଆଉ ବହୁତ ହି ସୁନ୍ଦର ବୁନ୍ଦି, ଜୁସି ଆଉ ଟେଷ୍ଟି ମଧ୍ୟ ଦେଖାଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଗୋଟେ 5 ମିନିଟ୍ ପାଖାପାଖି ଛାଡ଼ିଦେବା, ଯାହାଦ୍ୱାରା ମାନେ ଗୋଟେ କଭରଟେ ଦେଇ 5ରୁ 7 ମିନିଟ୍ ପାଖାପାଖି ଛାଡ଼ିଦେବା, ଯାହାଦ୍ୱାରା ଆହୁରି ଆମର ବୁନ୍ଦିଟା ସଫ୍ଟ ଆଉ ଜୁସି ହେଇଯିବ। 5 ମିନିଟ୍ ପରେ କଭର ବାହାର କରି ଦେଖାଉଛି, ସବୁ ଶିରା ବୁନ୍ଦି ଭଲ ଭାବରେ ସକ୍ କରି ନେଇଛି। କେତେ ଜୁସି ଆଉ ପରଫେକ୍ଟ ହେଇଛି। ଯଦି ଏହି ବୁନ୍ଦି ଲଡ଼ୁ ଥଣ୍ଡା ହେଲା ପରେ ମଧ୍ୟ ଏମିତି ଜୁସି ହିଁ ରହିବ। ଆପଣମାନଙ୍କୁ ଯଦି ଜୁସି ବୁନ୍ଦି ଯଦି ଦରକାର, ତାହେଲେ ଏହି ପ୍ରୋସେସଟା ଜମାରୁ ବି ସ୍କିପ୍ କରିବେନି। ଦେନ୍ ଆମେ ଏଇଠି ଗୋଟେ ପୁରା ବଡ଼ ଚାମଚ ଘିଅ ନେଇଛି। ଆପଣ ଯଦି ପୁରା ପ୍ରୋସେସ୍ ଘି ମାନେ ବୁନ୍ଦିଟା ଯଦି ପୁରା ଘିଅରେ ଛାଙ୍କୁଛନ୍ତି, ତାହେଲେ ଏଠି 1 ଟିସ୍ପୁନ୍ ପାଖାପାଖି ଘିଅ ଦେବା କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ତେଲରେ ଛାଣୁଛନ୍ତି, ତ ଘିଅ ଦେବା ନିହାତି ଜରୁରୀ। ହାଲକା ଉଷୁମ ଉଷୁମ ଗରମ ଥିବାବେଳେ ଆମେ ବୁନ୍ଦି ସବୁକୁ ଏମିତି ସେପ୍ରେ, ମାନେ ଲଡ଼ୁ ସେପ୍ରେ ଦେଇଦେବା। ବେଶୀ ଥଣ୍ଡା ହେଲେ ମଧ୍ୟ ଲଡ଼ୁ ସେପ୍ ହେଇପାରିବନି। ବାସ୍, ଉଷୁମ ଉଷୁମ ଥିଲାବେଳେ ଲଡ଼ୁ ସେପ୍ରେ ଦେଇଦେବା। ଯଦି ବି ଲାଷ୍ଟକୁ ଆପଣଙ୍କର ଥଣ୍ଡା ହେଇଯାଉଛି, ତାହେଲେ ଆଉ ସେମ୍ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍ ପାଖାପାଖି ଗରମ କରି ନେଇକି, ଉଷୁମ ଉଷୁମ ଗରମ କରି ନେଇ ସାରିଲା ପରେ ବୁନ୍ଦିକୁ ଆମେ ଲଡ଼ୁ ସେପ୍ରେ ଦେଇଦେବା। ଲଡ଼ୁର ସେପ୍କୁ ଆପଣ ଆପଣଙ୍କ ମନ ମୁତାବକ ରଖିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ନେଇଛି। ଆପଣ ଚାହିଁଲେ ବଡ଼, ସାନ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଆମର ଲଡ଼ୁଟି କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି। ସବୁ ହାତକୁ ଏମିତି ବନେଇକି, ସବୁ ଲଡ଼ୁକୁ ଆମେ ଏମିତି ବନେଇକି ରଖିବା। ଲାଷ୍ଟ ଲାଷ୍ଟ ଯଦି ବୁନ୍ଦି ଥଣ୍ଡା ହେଇଯାଏ, ତାହେଲେ ହାଲକା ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେବା। ମୁଁ ଏଠି ଟୋଟାଲ୍ 26ଟା ଲଡ଼ୁ ପ୍ରିପେୟାର କରିନେଇଛି। 1 କପ୍ ବେସନ ପାଖାପାଖିରେ 1 କେଜି ପାଖାପାଖି ମୋର ଏଠି ବୁନ୍ଦି ଲଡ଼ୁ ପ୍ରିପେୟାର ହେଇଛି। ଲଡ଼ୁ ଆମର କେତେ ସଫ୍ଟ ଆଉ ଜୁସି ହେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଏଥର ଗଣେଶ ପୂଜାରେ ଏଇଟା ନିଶ୍ଚୟ ପ୍ରିପେୟାର କରିବେ ଆଉ ଜନ୍ମାଷ୍ଟମୀରେ ମଧ୍ୟ ଯଦି ଘରେ ପ୍ରିପେୟାର କରୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ସବସ୍କ୍ରାଇବ୍ ପୁଣି ଦେଖା କରିବାକୁ ହେବ ଜମାରୁ ଆଉ ବି ଏକ ନ୍ୟୁ ଭୁଲିବେନି। Recipe. Happy Janmashtami all of you.